ପବିତ୍ର ଶିଶୁ ଦିବସ ବା ଚିଲଡ୍ରେନ୍ସ ଡେ ଅବସରରେ ଭୁବନେଶ୍ୱର ଉପଖଣ୍ଡ କଳିଙ୍ଗ ନଗରଠାରେ ଡ୍ରିମ୍ ଇଣ୍ଡିଆ ସ୍କୁଲ ପକ୍ଷରୁ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କୁ ନେଇ ଏକ ବିଶାଳ ବିଜ୍ଞାନ ମେଳା ବା ସାଇନ୍ସ ଏକ୍ଜିବିସନ୍ ଅନୁଷ୍ଠିତ ହୋଇଛି। We have designed a project which can give the warning or alarm before earthquake occurs. Generally, the vibration of earth is known as earthquake. This is the development of Class 9. This is the model of a hydraulic digital model of a hydraulic track. This is called hydraulic track because the rotation of this track can be controlled by using hydraulic pressure. Here for hydraulic pressure, I have used syringe, but in real life, ଡ୍ରିମ୍ ଇଣ୍ଡିଆ ସ୍କୁଲର ଜୋନାଲ ଏକାଡେମୀ ମ୍ୟାନେଜର ବିଜୟ କୁମାର ଚୌହାନ ମୁଖ୍ୟ ଅତିଥି ରୂପେ ଯୋଗଦେଇ ରିବନ କାଟି ସାଇନ୍ସ ଏକ୍ଜିବିସନକୁ ଉଦ୍ଘାଟନ କରିଥିଲେ। କୋମଳମତି ପିଲାମାନଙ୍କ ଦ୍ୱାରା ସଭ୍ୟ ସମାଜରେ ବିଜ୍ଞାନର ଭୂମିକା ପାଖରୁ ଆରମ୍ଭ କରି ବିଜ୍ଞାନ ବିକଶିତ ଯୋଜନାମାନ ପ୍ରକଳ୍ପ ଉପସ୍ଥାପନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମକୁ ଶିକ୍ଷକ ସ୍ୱପ୍ନ କେଶରୀ ସାହୁ, ଅନ୍ୟାନ୍ୟ ଶିକ୍ଷୟତ୍ରୀ ଏବଂ ବିଦ୍ୟାଳୟର ସମସ୍ତ ସଦସ୍ୟ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିବାର ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଅଧ୍ୟକ୍ଷା ଗାୟତ୍ରୀ ରାଉତ ଓ ଡ୍ରିମ୍ ଇଣ୍ଡିଆ ସ୍କୁଲର ଓଡ଼ିଶା ହେଡ୍ ବସନ୍ତ କୁମାର ଦାସଙ୍କ ସମ୍ପୂର୍ଣ୍ଣ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଛି ଏହି ବିଜ୍ଞାନ ମେଳା। In this system, in mountain areas, the wind reports get accidentally confused and they come immediately in front of them. So we made this system to take in some sensors and it will be important. Bureau Report, Odisha Samachar.